ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ହୋଲି ପର୍ବ, ଯେଉଁଟାକି ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରେ ପଡ଼ୁଛି। ଆସନ୍ତୁ ଜାଣିବା ହୋଲି ପର୍ବ ବିଷୟରେ। କଥାରେ ଅଛି, ବିଦାୟ ନେଉଛି ମାଘୁଆ ଶୀତଟି, ଫଗୁଣ ଫୁଲେଇ ହେଉଛି, ବସନ୍ତ ଆସୁଛି ମଳୟ ପବନେ, ଆମ୍ବ ବଉଳା ହେଉଛି। ଅର୍ଥାତ୍ ହାଡ଼ଭଙ୍ଗା ଶୀତ ସରିବା ମାତ୍ରେ ମାତ୍ରେ ଫୁଲେଇ ହେଇଥାଏ ସେଇ ଫଗୁଣ ଋତୁ। ତତ୍ପରେ ରାଜାଧିରାଜ ବସନ୍ତ ଋତୁ ସେଇ କୋଇଲିର କୁହୁ କୁହୁ ନାଦରେ, ଆମ୍ବର ବଉଳରେ ପ୍ରସ୍ଫୁଟିତ ହୋଇଥାଏ। ଆହା, କି ମୋର ସୁନ୍ଦର ପ୍ରକୃତି! ତତ୍ପରେ ଆସିଥାଏ ସାତ ରଙ୍ଗର ଇନ୍ଦ୍ରଧନୁ। ମଳିନ ପଡ଼ିଥିବା ହୃଦୟକୁ ରଙ୍ଗୀନ କରିବା ପାଇଁ ଆମେ ପାଳନ କରିଥାଉ ଏଇ ହୋଲି ପର୍ବ, ଯେଉଁ ପର୍ବର ପ୍ରତୀକ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଅର୍ଥାତ୍ ଏହି ଦିନ ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ପ୍ରେମ ଅବତାରକୁ ବୁଝାଏ। ଏହି ଦିନ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାଧାଙ୍କୁ ବହୁତ ଭଲ ପାଇବା ସତ୍ତ୍ୱେ ମଧ୍ୟ ତାଙ୍କ ମନରେ ତାଙ୍କ ରଙ୍ଗକୁ, ରଙ୍ଗ ପ୍ରଭେଦକୁ ନେଇ ଟିକେ ଲଜ୍ଜାବୋଧ ହେଉଥିଲା, ଯାହାକୁ ଜାଣି ମାତା ଯଶୋଦାଙ୍କୁ ବହୁତ କଷ୍ଟ ଅନୁଭବ ହେଉଥିଲା। ଏଥିପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ରାଧାଙ୍କ ମୁହଁରେ ହୋଲି ବୋଳିଦେବା ପାଇଁ ବେଳେବେଳେ ମଧ୍ୟ କହୁଥିଲେ, ଯାହାକି ଆଜି ଗୋପପୁର ଠାରୁ ଆରମ୍ଭ କରି ସମଗ୍ର ଭାରତବର୍ଷରେ ଆମେ ହୋଲି ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛେ। ଏହି ଦିନ ଆପଣମାନେ ଜାଣିଥିବେ ମଧ୍ୟ, ପୁରାଣରେ ରାକ୍ଷସ ହିରଣ୍ୟକଶ୍ୟପ ନିଜର ବିଷ୍ଣୁ ଭକ୍ତ ଥିବା ପୁତ୍ର ପ୍ରହ୍ଲାଦଙ୍କୁ ନିଜର ଭଗିନୀ ସଙ୍ଗ, ଭଗିନୀ ହୋଲିକାଙ୍କ ସଙ୍ଗରେ ଏହି ହୋଲିକା ଦହନରେ ମାରିବା ପାଇଁ ମଧ୍ୟ କହିଥିଲା, ଯେଉଁ ଯାହାକି ପ୍ରହ୍ଲାଦ ପ୍ରକୃତ ବିଷ୍ଣୁ ଭକ୍ତ ଥିବାରୁ ବିଷ୍ଣୁ ତାଙ୍କୁ ସେଇ ହୋଲିକା ଦହନରୁ ପ୍ରହ୍ଲାଦକୁ ବଞ୍ଚାଇ, ହୋଲି ପ୍ରହ୍ଲାଦକୁ ବଞ୍ଚାଇ ଏ ହୋଲିକାକୁ ଦହନ କରାଇ ଦେଇଥିଲେ, ଯେଉଁଠିକି ଆଜି ବିଷ୍ଣୁଙ୍କର ଜୟ ବୋଲି ଏହି ଦିନକୁ ମଧ୍ୟ କୁହାଯାଏ। ଏହି ଦିନ ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ ନିଜର ନିତ୍ୟ କର୍ମ ମଧ୍ୟ ସାରି ଆରମ୍ଭ ଖେଳିଥାନ୍ତି ସେ ହୋଲି ପର୍ବ ଖେଳିବା ପାଇଁ। ଏହି ଦିନ ଘରମାନଙ୍କରେ ପିଠା, ମିଠା, ସମସ୍ତ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ସହିତ ସାଙ୍ଗମାନେ ଭାଙ୍ଗପଣାର ମଧ୍ୟ ମଜା ନିଅନ୍ତି। ଏହା ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ପାଳନ କରାଯାଏ। ଆପଣମାନେ ଜାଣିଥିବେ, ଏହା କେବଳ ଭାରତ ବର୍ଷରେ ନୁହେଁ, ଭାରତ ବାହାରେ ମଧ୍ୟ ପାଳନ କରାଯାଏ। ଯେମିତିକି ସ୍ପେନରେ, ସ୍ପେନ ଦେଶ ହେଇଯାଉ, ଏଠି ଏମାନେ କାଦୁଅରେ ଖେଳି ଏମାନେ ହୋଲି ପର୍ବ ପାଳନ କରିଥାନ୍ତି। ଅଷ୍ଟ୍ରେଲିଆରେ ଏମାନେ ଟମାଟୋରେ ଖେଳି ହୋଲି ପର୍ବ ପାଳନ କରିଥାନ୍ତି, ଯେଉଁଟାକି ଆଜି ଆମେ ଆମ ଭାରତ ବର୍ଷରେ ନିଜେ ପ୍ରକୃତ ଫଗୁରେ ମଧ୍ୟ ଖେଳିଥାଉ ଏଇ ହୋଲି ପର୍ବ। ଆଶା କରୁଛି ମୁଁ ଦେଇଥିବା ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।